ସବୁ ବାହାରୁ ଆସିଥିଲେ, ଯାଜପୁର, କଟକ, ଭୁବନେଶ୍ୱର ଏମାନଙ୍କୁ ଆସିଥିଲେ, ବାହାରୁ ଭଡ଼ାଟିଆମାନେ ଆସିଥିଲେ। ବିଜେଡ଼ି ସରକାର ପଇସା ଦେଇକିରି ବାହାରୁ ଆଣିଥିଲେ। ଏଇଟା ଆମ ଧର୍ମେନ୍ଦ୍ର ପ୍ରଧାନକେ ବଦନାମ କରିବା ଲାଗି, ଇନୁ ଧର୍ମେନ୍ଦ୍ର ପ୍ରଧାନ ଆମର ଉଠିଛନ୍, ଆଉ ତାହାରୁ ତାକୁ ବଦନାମ କରିବା ଲାଗି ତାକୁ ଇନୁ ଇଏ କରି ସବୁ ତାଙ୍କ ବିରୁଦ୍ଧରେ ସବୁ ପଇସା ଦେଇକିରି ବିଜେଡ଼ିର ଆଣିକିରି ସବୁ ଏଇଟା ସବୁ ତାଙ୍କ ନାଁରେ ବଦନାମ କରିଛି। ଏସବୁ ସବୁ ମିଛ କଥା, ଆଉ ଏଇଟା ସବୁ ବାହାରୁ ଆସିକିରି ଏଇଟା ତାଙ୍କ ନାଁରେ ସବୁ ପ୍ରଚାର କରୁଛି, ଯାହା ବି କରୁଛି ସବୁ ସବୁ ବେକାରେ। ଆଉ ଆମେ ନିଜେ ଉଜଳା ଏ ଆମେ ନିଜେ କହୁଛୁ, ଆମେ ଯାହା ବି କରିଛୁ ଘରେ ଘରେ ମା ମାନଙ୍କ ଲାଗି ଯାହା ବି କରିଛି ଆମେ ସବୁ ଭଲ କରିଛୁ। ଘରେ ଘରେ ନେଇକିରି ଗରିବ ଦୁଃଖୀ ଘର ମାନକେ ନେଇକିରି ଉଜଳା ନେଇକିରି ଦେଇଛୁ, ଉଜଳାର ଗ୍ୟାସ ଦେଇଛୁ। ଆ ମା ମାନେ କେତେ ଆଖିରୁ କେତେ ଲୁହ ବହୁଥିଲା, କେତେ ଶାନ୍ତିରେ ସେମାନେ ଏଥିରେ ରାନ୍ଧି ପାରୁଛନ୍ତି। ଆ ସବୁ ସମସ୍ତେ କେତେ ଖୁସି ହେଉଛନ୍ତି, ଯାହା ଧର୍ମେନ୍ଦ୍ର ପ୍ରଧାନ ଯାହା ଆମ ଲାଗି ସେ ମନ୍ତ୍ରୀ ଯାହା କରିଛନ୍, ହଁ ଆମ ଲାଗି ବହୁତ କରିଛନ୍। ତାଙ୍କ ଲାଗି ଆମେ ଜୀବନ ଦେଇକିରି ପାରୁ ପର୍ଯ୍ୟନ୍ତ ତାଙ୍କ ଲାଗି ଆମେ ଲଢ଼ିକିରି ସମ୍ବଲପୁରରେ ଆମେ ତାକୁ ଜିତେଇବୁ। ଆଉ ଯେତେ ବାହାରୁ ଆସିଛନ୍ତି ସବୁ ଏରା ଭଡ଼ା ନେଇକିରି, ଆମେ ତାକୁ ଚିହ୍ନି ନାହିଁ, ତାକୁ ଜାଣିନାହିଁ, ସେମାନେ ସବୁ ଆସିଛନ୍ତି। ଆଉ ଥରେ ଯଦି ସମ୍ବଲପୁରକେ ଆସିକିରି ଏନ୍ତା କରିବେ ଆମେ ତାକୁ ବିରୋଧ କରୁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।